ବେତାଳ ରାଜାଙ୍କୁ ସାଙ୍ଗରେ ନେଇ କହିଲା, ଏବେ ମୁଁ ତୁମକୁ ମୋ ଅଷ୍ଟମ କାହାଣୀ ଶୁଣାଉଛି। କାହାଣୀକୁ ଧ୍ୟାନର ସହ ଶୁଣିବ। ଶେଷରେ ପ୍ରଶ୍ନର ଠିକ୍ ଉତ୍ତର ନ ଦେଇପାରିଲେ ତୁମ ମୃତ୍ୟୁ ନିଶ୍ଚିନ୍ତ। ବେତାଳ ତା କାହାଣୀ ଆରମ୍ଭ କଲା। ଗୋଟେ ଗାଁରେ 2 ଜଣ ଭାଇ ରହୁଥିଲେ। ବଡ଼ ଭାଇର ନାମ ଅର୍ଜୁନ ଏବଂ ଛୋଟ ଭାଇର ନାମ ଭୂପାଳ। ଅର୍ଜୁନ ବହୁତ ପରିଶ୍ରମୀ ଥିଲା, କିନ୍ତୁ ଭୂପାଳ ଅଳସୁଆ। ଗୋଟେ ଦିନ ଅର୍ଜୁନ ନିଜ ଛୋଟ ଭାଇକୁ ଭଲ କାମ କରିବା ପାଇଁ କହିଲା। ସେ ତାକୁ ପରିଶ୍ରମ ଦ୍ୱାରା ପଇସା ରୋଜଗାର କରିବା ପାଇଁ ଉପାୟ ଦେଲା, କିନ୍ତୁ ଭୂପାଳ ତା ଉପରେ ଧ୍ୟାନ ଦେଲାନି ଏବଂ ଅଳସୁଆ ହେଇ କାମ କରିବାକୁ ମନା କରିଦେଲା। ଅର୍ଜୁନ ପୁଣି ତା ଛୋଟ ଭାଇକୁ ପଚାରିଲା, ଯଦି କାହାକୁ ପରିଶ୍ରମରେ କିଛି ମିଳିଯାଏ ଏବଂ ଆଉ କାହାକୁ ଅଳସୁଆରେ, ତାହେଲେ ତୁ କ'ଣ କରିବୁ? ବେତାଳ ବି ଏହି ପ୍ରଶ୍ନ ରାଜାଙ୍କୁ ପଚାରିଲା, ଯଦି 2 ଭାଇ ଅଲଗା ଅଲଗା ରାସ୍ତାରେ ଯାଆନ୍ତି, କାହାର ପରିଶ୍ରମ ଫଳଦାୟୀ ହେବ? ରାଜା ବେତାଳର ଏକ ପ୍ରଶ୍ନକୁ ଶୁଣିଲେ ଆଉ ଭାବିବାକୁ ଲାଗିଲେ, କାହିଁକି ନା ବେତାଳ ଏହା ପଚାରିଥିଲା କି ପରିଶ୍ରମ ଏବଂ ଅଳସୁଆର ପରିଣାମ କ'ଣ ହେବ, ଏବଂ ଠିକ୍ ଉତ୍ତର ଦେବାକୁ ହେଲେ ବୁଦ୍ଧିର ପ୍ରୟୋଗ କରିବାକୁ ହେବ। ରାଜା ବହୁତ ଭାବିକି ଉତ୍ତର ଦେଲେ, ପରିଶ୍ରମର ଫଳ ମିଠା ଏବଂ ଅଳସୁଆକୁ କିଛି ହାସିଲ ହୁଏନି। ଅର୍ଜୁନର ପରିଶ୍ରମର ଫଳ ଅଧିକ ରହିବ। ବେତାଳ ଉତ୍ତରକୁ ଠିକ୍ ମାନିଲା, କହିଲା, ଆପଣ ଠିକ୍ ଉତ୍ତର ଦେଇଛନ୍ତି। ଆପଣ ଏହା ସିଧା କରିଦେଲେ କି ଅଳସୁଆ ହେଲେ କିଛି ମିଳେ ନାହିଁ। କିନ୍ତୁ ଏବେ ବି ମୋର ଅଧିକ କଠିନ ପରିଶ୍ରମ ଉତ୍ତର ଦେବାକୁ ଆପଣଙ୍କୁ ପଡ଼ିବ।